କଟକ ଆଠଗଡ଼ ପ୍ରସିଦ୍ଧ ଧବଳେଶ୍ୱରର ପଞ୍ଚକ ଓ ବଡ଼ଓଷା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ମନ୍ଦିର ପରିସରରେ ସର୍ବସାଧାରଣଙ୍କ ପାଇଁ ଗଜଭୋଗ ବିତରଣ ମନା କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେବାୟତ ଓ ପୂଜକ ପରିବାରର 10 ଜଣଙ୍କୁ ରୀତିନୀତି କରିବା ପାଇଁ ଅନୁମତି ରହିଛି। କରୋନା କଟକଣା ପାଇଁ ଧବଳେଶ୍ୱରଙ୍କ ପୀଠରେ ବନ୍ଦ ରହିବ ସାଧାରଣ ଦର୍ଶନ। ମନ୍ଦିର ଚାରିପଟେ ଓ ମୁଖ୍ୟ ରାସ୍ତାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ରାସ୍ତାରେ ଠିଆ ହୋଇପାରିବେନି ଭକ୍ତ। କୌଣସି ଶ୍ରଦ୍ଧାଳୁ ଭକ୍ତମାନେ ଆଖପାଖ ଅଞ୍ଚଳରେ କିମ୍ବା ରାସ୍ତାରେ ଠିଆ ହୋଇପାରିବେନି ବୋଲି କୁହାଯାଇଛି। ଏ ବର୍ଷ ପଞ୍ଚକ 6 ଦିନ ପଡ଼ୁଥିବା ବେଳେ ପ୍ରତିବର୍ଷ ପରି ରୀତିକାନ୍ତି କରାଯିବା ସହ ଧବଳେଶ୍ୱରଙ୍କ ବିଭିନ୍ନ ବେଶ ମଧ୍ୟ କରାଯିବ ବୋଲି ସୂଚନା ଦେଲେ ଆଠଗଡ଼ ଉପଜିଲ୍ଲାପାଳ।